25 ବର୍ଷରେ ପାଳିତ କଳିଙ୍ଗ ବୁକ୍ ଫେୟାର ନିହାତି ଭାବରେ ଏହା ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। 2 ବର୍ଷ କୋଭିଡ କଟକଣା ଯୋଗୁଁ ଏହା ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶନ ହୋଇପାରୁନଥିଲା ଓ ତାହା ହଲ୍ରେ ପ୍ରଦର୍ଶନ ହେଉଥିଲା, କିନ୍ତୁ ଏହି ବର୍ଷ ଏହା ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶନ ହେଉଛି ଓ ପାଖାପାଖି 200 ଅଧିକ ଷ୍ଟଲ୍ ଏଠାରେ ପଡ଼ିଛି। ନିହାତି ଭାବରେ ଏକ ବହିକୁ ଏକ ମଣିଷର ବନ୍ଧୁ ଭାବେ କୁହାଯାଏ, କାହିଁକି ନା ତାହା ଦ୍ୱାରା ହିଁ ତା ସମସ୍ତ ସମସ୍ୟାର ସମାଧାନ ହୋଇଥାଏ ଓ ତାକୁ ପଢ଼ିବା ଦ୍ୱାରା ନିହାତି ତାର ସବୁ ରହିଛି, ତା ଜୀବନ ଶୈଳୀ ପରିବର୍ତ୍ତନ ହୋଇଥାଏ। ନିହାତି ବୁକ୍ ଫେୟାରରେ ବହି ସହିତ ଅନେକ ଷ୍ଟଲ୍ ମଧ୍ୟ ପଡ଼ିଛି। ଆମେ ଏବେ ଅଛେ ରୋଟରୀ କ୍ଲବ ଅଫ୍ ଭୁବନେଶ୍ୱର ଫ୍ଲେମିଙ୍ଗରେ ଅଛେ, ଯେଉଁଠାରେ କି ସେମାନେ ପୋଲିଓ ରୋଗୀଙ୍କ ପାଇଁ ଡୋନେସନ ନେଉଛନ୍ତି ନିହାତି ଭାବରେ, ଓ ଯେଉଁ ରହିଛି ସେମାନେ ଅର୍ଗାନ ଡୋନର ଯେଉଁମାନେ ଅଛନ୍ତି, ଯେଉଁମାନେ ଅର୍ଗାନ ଡୋନେସନ କରିବାକୁ ଚାହୁଁଛନ୍ତି ସେମାନେ ଏଠାରେ ଆସି ଅର୍ଗାନ ଡୋନେସନ ପାଇଁ ଆପ୍ଲାଏ କରିପାରିବେ। ନିହାତି ଭାବରେ ଯେଉଁ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜ ଷଡ଼ଙ୍ଗୀ ମଧ୍ୟ ଆସି ଏଠାରେ ଏହାକୁ ବୁଲି ଯାଇଛନ୍ତି, ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ଏ ଷ୍ଟଲ୍ର କ'ଣ ରହିଛି, ବିଶେଷତଃ କ'ଣ ରହିଛି, ଓ ଆପଣମାନେ ମଧ୍ୟ ପୋଲିଓ ରୋଗୀ ପାଇଁ ଡୋନେସନ ନେଉଛନ୍ତି, ନିହାତି ଭାବରେ ଏହା ଏକ ଭଲ ଉପାୟ ଓ ଏଥିପାଇଁ କ'ଣ କହିବେ? ପୋଲିଓ ହେଉଛି ଗୋଟେ ପାରାଲାଇଜିଂ ଭାଇରସ୍। ବିଶ୍ୱରେ ଏବେ 99.9% ପୋଲିଓ ମୁକ୍ତ ହୋଇସାରିଛି, କିନ୍ତୁ ଷ୍ଟିଲ୍ ପୋଲିଓ ପୁରା ଯାଇନି। ଆଫଗାନିସ୍ତାନ ପାକିସ୍ତାନରେ ଏବେ ବି ପୋଲିଓ ଭାଇରସ୍ ଅଛନ୍ତି, ସେଥିପାଇଁକା ଆମେ ପୋଲିଓ ନିରାକରଣ ପୋଲିଓ ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ ଆମେ ଡୋନେସନ୍ସ ନେଉଛୁ। ଆମେ ଯାହା ନିଜ ପାଖରୁ ପ୍ଲସ୍ ଅନ୍ୟମାନଙ୍କ ପାଖରୁ କ୍ରାଉଡ୍ ଫଣ୍ଡିଂ ଦ୍ୱାରା ଯାହା ବି ଆମେ ଡୋନେସନ୍ କରିବୁ ତାକୁ ଆମେ ଦ ରୋଟରୀ ଫାଉଣ୍ଡେସନକୁ ଡୋନେଟ୍ କଲେ ସେ ମାର୍ଚିଂ ଗ୍ରାଣ୍ଟସ୍ ଦେବେ। ତାର 2 ଟାଇମ୍ସ ବିଲ୍ ଗେଟ୍ ଫାଉଣ୍ଡେସନ ବିଲ୍ ପ୍ରୋଭାଇଡ୍, ସେହି ପଇସାରେ ସେ ପୋଲିଓ ଟୀକା ଭ୍ୟାକ୍ସିନ୍ କିଣା ହେଇ ବିଶ୍ୱର ସମସ୍ତ ଶିଶୁମାନଙ୍କୁ ଦିଆଯିବ, ଯଦ୍ୱାରା କି ବିଶ୍ୱ ଅତି କମ୍ ସମୟ ଭିତରେ ଇନ୍ ଫ୍ୟୁ ଇୟର୍ସ ଫ୍ରମ୍ ନାଓ ପୋଲିଓ ମୁକ୍ତ ହେବ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ତା ଛଡ଼ା ଆଜି ଆମେ ଅଙ୍ଗଦାନ ପାଇଁକା ମଧ୍ୟ ବିଭିନ୍ନ ଲୋକଙ୍କୁ ଆୱେୟାର କରିକି ପ୍ଲେଜ୍ କରିବା ପାଇଁକା ସେ ପ୍ଲେଜ୍ ଫର୍ମ ବି ସାଇନ୍ କରାଉଛୁ। ଆଉ ୟା ଛଡ଼ା ଆମର ହେଲ୍ଥ କ୍ୟାମ୍ପ ମଧ୍ୟ କରିଥିଲୁ 2 ଦିନ ତଳେ, ଡାଇଭରସିଟି ଇକ୍ୱିଟି ଆଣ୍ଡ ଇନ୍କ୍ଲୁଜନ୍ ଉପରେ ମଧ୍ୟ ଆୱେୟାରନେସ୍ କରିଥିଲୁ। ଆଉ ପ୍ଲସ୍ ଏଇ ଯେଉଁ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଁକା ଆମେ ରେଜିଷ୍ଟ୍ରେସନ ମଧ୍ୟ ନେଉଛୁ ଗ୍ରାଜୁଏଟ୍ସ ଆଣ୍ଡ SC/ST ୱିମେନମାନଙ୍କ ଠାରୁ। ଆଉ ଏସବୁ କାମ ନିହାତି ଭାବରେ ରହିଛି ପୋଲିଓ ମୁକ୍ତ କରିବା ପାଇଁ ଏକ ସୁନ୍ଦର ପ୍ରୟାସ, ଓ ଅର୍ଗାନ ଡୋନର ଯେଉଁମାନେ ରହିଛନ୍ତି, ଯେଉଁମାନେ ଅଙ୍ଗ ଦାନ କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ସେଠାରେ ଅଙ୍ଗଦାନ କରିପାରିବେ, ଓ ସେ ଏମାନେ ମଧ୍ୟ ଆୱାରନେସ୍ କରୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଯେଉଁ ଅର୍ଗାନ ଡୋନରଙ୍କ ଯେଉଁ ରହିଛନ୍ତି ନିହାତି ଭାବରେ ଯେଉଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଆପଣ ଏକ ସୁନ୍ଦର ପ୍ରୟାସ କରିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି? ଦେଖନ୍ତୁ, ଆମର ଚେଷ୍ଟା ସବୁବେଳେ ଥାଏ କି ଏଟଲିଷ୍ଟ ଆୱେୟାରନେସ୍ ଆମେ ଲୋକଙ୍କୁ ଜାଗ୍ରତ କରିପାରୁ କି ଅଙ୍ଗଦାନ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆଉ ବହୁତ ୟଙ୍ଗଷ୍ଟର୍ସ ବି ଅଛନ୍ତି ଯେ ସାମ୍ନାକୁ ଆସୁଛନ୍ତି ଆମ ଷ୍ଟଲ୍ରେ, ଆଜି ବି ପ୍ଲେଜ୍ କରିକି ଯାଇଛନ୍ତି। ଆମ ଟାର୍ଗେଟ୍ ଅଛି କି ଏଇଟା ଯେତେ ଲୋକଙ୍କ ପାଖରେ ଆମେ ପ୍ରଚାର କରିପାରିବୁ ସେମାନେ ଏଟଲିଷ୍ଟ ଜାଣିପାରିବେ କି ଆୱେୟାରନେସ୍ ହେଲେ ଲୋକ ଅଙ୍ଗଦାନ ପାଇଁ ସାମ୍ନାକୁ ଆସିବେ, ଆଉ ଯାହା ଆକ୍ସିଡେଣ୍ଟ ହେଉଛି ଆମର ଅର୍ଗାନ୍ ସର୍ଟେଜ୍ ହେଉଛି ସେଇଟା ଏଟଲିଷ୍ଟ ନ ହେଇକି କାହାର ଆମେ ଲାଇଫ୍ଟା ବଞ୍ଚେଇ ପାରିବୁ, ସେଇଟା ଆମ ମୁଖ୍ୟ ଉଦ୍ଦେଶ୍ୟ ଅଛି। ନିହାତି ଭାବରେ ଏକ ସୁନ୍ଦର ପ୍ରୟାସ ମଧ୍ୟ କରିଛନ୍ତି, ଓ ଯେଉଁମାନେ ରହିଛନ୍ତି ଅଙ୍ଗଦାନ କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ସେଠି ଅଙ୍ଗଦାନ କରିପାରିବେ, ଓ ଯେଉଁ ଏମାନଙ୍କ ପ୍ରୟାସ ନିହାତି ଭାବରେ ଏକ ପ୍ରଶଂସା ଯୋଗ୍ୟ ପ୍ରୟାସ। ନିହାତି ଭାବରେ ଆମ ସହିତ ମଧ୍ୟ ଅଛନ୍ତି ଯେଉଁ ରହିଛନ୍ତି ଡିଷ୍ଟ୍ରିକ୍ଟ ଅର୍ଗାନ ଡୋନେସନ ଚେୟାରମ୍ୟାନ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେଉଁପରି ଭାବରେ ଏକ ସୁନ୍ଦର ପ୍ରୟାସକୁ ଆପଣ ରୂପାୟନ କରିବାକୁ ଚାହୁଁଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି? ଆମର ଦେଖନ୍ତୁ, ଓଡ଼ିଶା ଗୋଟେ ଏପରିକାର ଗୋଟେ ରାଜ୍ୟ ଯେଉଁଟା କି ଅଙ୍ଗଦାନର ସଚେତନ ଲୋକମାନେ ସଚେତନ ନୁହନ୍ତି, ତେଣୁ ଜନସାଧାରଣଙ୍କୁ ଅଙ୍ଗଦାନ ବିଷୟରେ ସଚେତନତା କରିବା ହେଲା ଆମର ଗୋଟେ କର୍ତ୍ତବ୍ୟ। ତେଣୁ ଆମେ ଯେଉଁ ରୋଟାରୀ ମିଳିମିଶି ସମସ୍ତେ କେମିତି ସମସ୍ତ ଲୋକ ପାଖରେ ପହଞ୍ଚିବୁ, ଅଙ୍ଗଦାନ ବିଶେଷତା କ'ଣ, ଅଙ୍ଗଦାନ କରିକି ଅନ୍ୟମାନଙ୍କ ଜୀବନ ରକ୍ଷା କରିପାରିବେ ସେ ବିଷୟରେ ଲୋକଙ୍କୁ ସଚେତନ ଉପରେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଠି ଗୋଟେ ଷ୍ଟଲ୍ ଖୋଲିଛୁ ଆମେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଲୋକମାନେ ଆସୁଛନ୍ତି ସେମାନଙ୍କୁ ବୁଝାଉଛୁ, ଏ ସେମାନଙ୍କ ପାଖକୁ ଯାଇକି ଆମ ଓଡ଼ିଶାରେ କେମିତି ଏଇଟା ସଚେତନତା ସୃଷ୍ଟି କରିବୁ ତା ଉପରେ ଆମେ ଜୋର ଦେଇଛୁ। ନିହାତି ଏକ ସୁନ୍ଦର ପ୍ରୟାସ ରହିଛି ଯାହାକୁ କି ଏମାନେ ସଫଳ ରୂପାୟନ ମଧ୍ୟ କରୁଛନ୍ତି, ଓ ଲୋକମାନେ ମଧ୍ୟ ନିହାତି ଭାବରେ ଆକୃଷ୍ଟ ହୋଇକି ଏଠାରେ ନିଜ ଡୋନର ମଧ୍ୟ ରହୁଛନ୍ତି ଓ ଏଠାରେ ଅଙ୍ଗଦାନ ମଧ୍ୟ କରୁଛନ୍ତି। ନିହାତି ଭାବରେ ଆମ ସହିତ ଅଛନ୍ତି ଯେଉଁ ପ୍ରଶାନ୍ତ କୁମାର ପଣ୍ଡା ରହିଛନ୍ତି, ପ୍ରେସିଡେଣ୍ଟ ରହିଛନ୍ତି ଇନ୍ଫୋସିଟି ଭୁବନେଶ୍ୱରର, ରୋଟରୀ କ୍ଲବ ଇନ୍ଫୋସିଟି ଭୁବନେଶ୍ୱର ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ଦେଖନ୍ତୁ, ପୁସ୍ତକ ମେଳା, ମୁଁ ହେଉଛି ରୋଟାରୀ କ୍ଲବ ଅଫ୍ ଇନ୍ଫୋସିଟି ଭୁବନେଶ୍ୱରର ସଭାପତି ପ୍ରଶାନ୍ତ କୁମାର ପଣ୍ଡା। ଆମେ ରୋଟାରୀ ସର୍ବାଧତଃ ରୋଟାରୀ କ୍ଲବ ତରଫରୁ ହିଁ ଆମେ ସମାଜର କଲ୍ୟାଣ ପାଇଁ ବହୁତ ପଦକ୍ଷେପ ନେଉଛୁ, ଏବଂ ବିଶେଷତଃ ଭାବେ ରୋଟାରୀ କ୍ଲବ ଇନ୍ଫୋସିଟି ଭୁବନେଶ୍ୱର 2019ରେ 194 ଲୋକଙ୍କୁ, ଯେଉଁମାନଙ୍କର ହାତ ନାହିଁ ତାଙ୍କୁ ହାତ ଯୋଗାଇଥିଲା, ଏବଂ 2021
ଆମର ମାଗଣା ଯୋଗ୍ୟ ହେଉଛି ଫ୍ରି ଅଫ୍ କଷ୍ଟରେ 100% ଫ୍ରି ଅଫ୍ କଷ୍ଟ ତାଙ୍କର ସେମାନେ ତାଙ୍କର ବେନିଫିସିଆରି ଏବଂ ତାଙ୍କର ଆସିଷ୍ଟାଣ୍ଟମାନେ ଯେଉଁ ଆସିବେ ଆମ କ୍ଲବରେ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ରହିଛି ରହିବାର ବ୍ୟବସ୍ଥା ରହିଛି ଖାଇବା ଏବଂ ରହିବାର ବ୍ୟବସ୍ଥା ରହିଛି ସେମାନେ ଏଠି ଫ୍ରି ଅଫ୍ କଷ୍ଟରେ ଗୋଡ଼ ହାତ ଲଗେଇବେ ଏବଂ ଖାଇକି ଯିବେ ଏ ବର୍ଷ 2022 ମୋର ପ୍ରେସିଡେନ୍ସିପ୍ ସମୟରେ ମଧ୍ୟ ସେହି ପଦକ୍ଷେପ ଆମେ ନେଉଛୁ ପ୍ରାୟତଃ 100 ଲୋକଙ୍କୁ ଫ୍ରି ଅଫ୍ କଷ୍ଟରେ ଗୋଡ଼ ଯୋଗାଇବୁ ଏବଂ ତା ସହିତ ମଧ୍ୟ ଆମେ ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ଯେଉଁମାନଙ୍କର ହାତ ନାହିଁ ସେମାନଙ୍କୁ ମଧ୍ୟ ଆମେ ହାତ ଯୋଗାଇବୁ ଏବଂ ସେମାନେ ବହୁତ ଗରିବ ଲୋକ ମୋତେ ବି ଆପ୍ରୋଚ୍ କରିଛନ୍ତି ଆମେ ଯିବା ପାଇଁ ମୟୂରଭଞ୍ଜ କୋରାପୁଟରେ ମୁଁ କଥା ହେଉଥିଲି ସେମାନେ କହୁଥିଲେ ଯେ ଆମେ ଯାଇପାରିବୁନି ଏତେ ବାଟ ବସ୍ରେ ଯାଇପାରିବୁନି କାରଣ ଆମ ପାଖେ ପଇସା ନାହିଁ ଏବଂ ମୁଁ ତାଙ୍କୁ ପଇସା ଦେଇକି ତାଙ୍କୁ ଏଠି ଗାଡ଼ିରେ ଆଣିବା ବ୍ୟବସ୍ଥା ବି କରାଉଛି ଦେଲେ କ'ଣ ହେବ ନା ସେମାନଙ୍କ ଜୀବନରେ ଟିକେ ହସ ଫୁଟିବ ସେମାନେ ସକ୍ଷମ ହୋଇକି କିଛି କାମ କରିପାରିବେ ଆଉ ଯେଉଁ ହାତ ଆମର ଯେଉଁ ଏକ୍ସପେରିଏନ୍ସ ଅଛି ଭୁବନେଶ୍ୱର ଇନ୍ଫୋସିଟି ରୋଟାରୀ କ୍ଲବ ଇନ୍ଫୋସିଟିରେ ଆମର ହାତ ହେଉଛି ଆମେ ଏକ୍ସପର୍ଟ ଅଛୁ ଭୁବନେଶ୍ୱରରେ ଏବଂ ଆମ ପାଖରେ କିଛି ହାତ ମଧ୍ୟ ଆମେ ରଖିଛୁ ଯେଉଁଟାକି ଆମେ ଏନି ମୋମେଣ୍ଟ ଏନି ଟାଇମ୍ ଆମକୁ ଯଦି କଲ୍ ଆସୁଛି ଆମେ ତାଙ୍କୁ ନେଇକି ବିନା ଶୁଳ୍କରେ ବା ବିନା ପଇସା ମାଗଣାରେ ଆମେ ତାଙ୍କୁ ନେଇକି ଦେଇଦେଉଛୁ ହାତ ଲଗେଇକି ଆସୁଛୁ ଏଥର ଯେଉଁ ପ୍ରୟାସ ରଖିଛୁ 100 ଗୋଡ଼ ଏବଂ 100 ହାତ ଲଗେଇ ବୋଲି ଆମର 22 ନଭେମ୍ବରରେ ଆମର ରହିଛି ଓପନିଂ କ୍ୟାମ୍ପ ରହିଛି ଯେଉଁଟାକି ଆମେ ସେଥିରେ କରିବେ ଆମର ରହିଛି ପଟିଆ ରହିଛି ଏଇଟା ଆମର ଲିପ୍ଲେଟ୍ ଆମେ ବାଣ୍ଟୁଛୁ ଏ ଯେଉଁ ଲିଫ୍ଲେଟ୍ ହେଉଛି ଆମେ ଲିଫ୍ଲେଟ୍ କରିକି ଲୋକଙ୍କୁ ସଜାଗ କରିବା ପାଇଁ ଲୋକଙ୍କୁ ଜାଣିବା ପାଇଁ ଆମେ ଲିଫ୍ଲେଟ୍ ମାଧ୍ୟମରେ ଲୋକଙ୍କୁ ଜଣାଉଛୁ ରୋଟାରୀ ଇନ୍ଫୋସିଟି ଫ୍ରି ଅଫ୍ କଷ୍ଟରେ ଅଙ୍ଗଦାନ ଦେଉଛି ମାନେ ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ଏବଂ ଗୋଡ଼ ଆର୍ଟିଫିସିଆଲ୍ ଲିମ୍ପ ଦେଉଛି ଏହାର ସମ୍ପୂର୍ଣ୍ଣ ଭାବେ ସୁଯୋଗ ନିଅନ୍ତୁ ନିହାତି ଭାବେ ଏକ ସୁନ୍ଦର ପ୍ରୟାସ ଯେଉଁଠି ଯେଉଁଠି ମଣିଷ ପଚାରୁ ସେଠାରେ ଏମାନେ ଏକ ସୁନ୍ଦର ପ୍ରୟାସ କରୁଛନ୍ତି ଓ 100 ହାତ ଓ 100 ଗୋଡ଼ ନିହାତି ମାଗଣାରେ ଲଗାଉଛନ୍ତି ଯାହାକି ଏକ ସୁନ୍ଦର ପ୍ରୟାସ ରହୁଛି ଓ ଏକ ଗରିବ ମୁହଁରେ ହସ ଫୁଟାଉଛି ନିହାତି ଭାବରେ ବୁକ୍ ଫେୟାର ଏକ ବହି ପଡ଼ୁନାହିଁ ଏଭଳି ଭାବେ ସଚେତନତା କାର୍ଯ୍ୟକ୍ରମ ରହୁଛି ନିହାତି ଆଉ ଏକ ଷ୍ଟଲ୍ ମଧ୍ୟ ରହିଛି ଯେଉଁଠାରେ କି ଭାରତ ସରକାରଙ୍କ ପକ୍ଷରୁ ଏକ ଷ୍ଟଲ୍ ପକାଯାଇଛି କ୍ୟାମେରା ପର୍ସନ ଅନୁରୋଧ କରିଛି ସେ ଚିତ୍ର ଦେଖାଇବେ ଯେଉଁଭଳି ଭାବରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କଥା କୁହନ୍ତୁ ଯେଉଁ ରହିଛି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଦେଖନ୍ତୁ ଜନଗଣନା କୁହନ୍ତୁ ଲୋକମାନେ ଆୱାରନେସ୍ ହେଉନାହାନ୍ତି କିନ୍ତୁ ଏହି ପୁସ୍ତକ ମେଳା ଦ୍ୱାରା ଏହି ପୁସ୍ତକ ମେଳା ଷ୍ଟଲ୍ ଦ୍ୱାରା ସେମାନେ ଆୱାରନେସ୍ ହେବେ ଓ ଏହି ସମୟରେ ସଚେତନ ହେବେ ଆମେ ନିହାତି ଭାବରେ ଆଲୋଚନା କରିବା ଆଜ୍ଞା ଯେଉଁଭଳି ଭାବରେ ଆପଣ ସଚେତନ କରିବା ପାଇଁ ଏହି ଷ୍ଟଲ୍ଟି ଖୋଲାଯାଇଛି କ'ଣ କ'ଣ ଲୋକମାନଙ୍କୁ ସଚେତନ କରାଯାଉଛି ଓ ଆୱାରନେସ୍ କ'ଣ କରାଯାଉଛି ଆଚ୍ଛା ଜନଗଣନା ଭବନ ଆମର ଯେଉଁ ସେନ୍ସସ୍ ଅଫିସ୍ ରହିଛି ତାଙ୍କ ତରଫରୁ ଗୋଟେ ଆୱାରନେସ୍ ଷ୍ଟଲ୍ ଲଗାହେଇଛି ଲୋକମାନେ ଯିଏ ବି ଆସୁଛନ୍ତି ସମସ୍ତଙ୍କୁ ଏଇଟା ଆମର ଯେଉଁ ଲାଷ୍ଟ ସେନ୍ସସ୍ ହେଇଥିଲା 2011 ତାର ସବୁ ପବ୍ଲିକେସନ୍ ଗୁଡ଼ା ଡିସପ୍ଲେରେ ରଖାହେଇଛି ସେଇଟା ଆମର ଯେଉଁ ହାଉସ୍ ଲିଷ୍ଟିଂ ସେନ୍ସସ୍ ହଉ କିମ୍ବା ଆମର ଯେଉଁ ଲାଙ୍ଗୁଏଜ୍ ଆଟ୍ଲାସ୍ ହଉ ସେଗୁଡ଼ା ସବୁ ପବ୍ଲିସିଟି ପାଇଁ ରଖାହେଇଛି ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଯେଉଁମାନେ ଗବେଷକ ଅଛନ୍ତି ସମସ୍ତେ ଆସିକି ଦେଖିପାରିବେ ଆଉ ୟାଦ୍ୱାରା ଲୋକଙ୍କୁ ସଠିକ୍ ସମୟରେ ଆଉ ସଠିକ୍ ତଥ୍ୟ ଦେଇକି ଜନ୍ମ ମୃତ୍ୟୁର ପଞ୍ଜୀକରଣ କରିବେ ଏବଂ ଜନଗଣନା ସମୟରେ ସେମାନେ କେମିତି ଭାଗିଦାରୀ ହେବେ ଏବଂ ଦେଶର ଅଗ୍ରଗତିରେ ସେମାନେ ନିଜର ଯୋଗଦାନ କରିବେ ତା ପାଇଁ ଗୋଟେ ସଚେତନତା ସୃଷ୍ଟି କରାଯାଉଛି ନିହାତି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ଏକ ସୁନ୍ଦର ପ୍ରୟାସ ଯେଉଁ ରହିଛି ଜନ୍ମମୃତ୍ୟୁ ପଞ୍ଜୀକରଣ କଥା କୁହନ୍ତୁ ଜନଗଣନା କୁହନ୍ତୁ ଜନଗଣନା କଥା କୁହନ୍ତୁ ନିହାତି ଭାବରେ ଲୋକମାନେ ଏ ନେଇ ସଚେତନ ହେଉନାହାନ୍ତି କିନ୍ତୁ ଏହି ପୁସ୍ତକ ମେଳା ଦ୍ୱାରା ଏଇ ଯେଉଁ ପୁସ୍ତକ ରହିଛି ଆମର ପୁସ୍ତକ ମେଳା ଦ୍ୱାରା ସମସ୍ତେ ସଚେତନ ହେବେ ଏହା ଏକ ମଧ୍ୟ ସୁନ୍ଦର ପ୍ରୟାସ ଆମେ ମଧ୍ୟ ଆଉ ଜଣଙ୍କ ସହ ଆଲୋଚନା କରିବେ ଆଜ୍ଞା ଯେଉଁପରି ଭାବରେ ଏହି ପୁସ୍ତକ ମେଳାରେ ଆପଣ ଷ୍ଟଲ୍ ପକାଇଛନ୍ତି କ'ଣ କ'ଣ ଇନ୍ଷ୍ଟ୍ରକ୍ସନ୍ ରହିଛି ଆପଣ କ'ଣ କ'ଣ ସଚେତନ କରାଉଛନ୍ତି ଆମେ ଚେଷ୍ଟା କରୁଛୁ ଯେ ଲୋକ ସଠିକ୍ ତଥ୍ୟ ଦିଅନ୍ତୁ ଯେତେବେଳେ ବି ଜନଗଣନା ହେବ ସେମାନେ ଠିକ୍ ତଥ୍ୟ ଦେଲେ ଏଇଟା ଫ୍ୟୁଚର୍ରେ ଆମର କାମରେ ଆସିପାରିବ ଠିକ୍ ଡାଟା ପ୍ରଡ୍ୟୁସ୍ ହେଇପାରିବ ଏହା ହିଁ ଜିନିଷ ନିହାତି 2011 ଶେଷ ଜନଗଣନା ହୋଇଥିଲା 2011 ଶେଷ ଜନଗଣନା ହୋଇଥିଲା ଓ ତାକୁ ନେଇକି ଏମାନଙ୍କର ମଧ୍ୟ ପ୍ରଦର୍ଶନ କରିଛନ୍ତି ଓ ଲୋକମାନେ ଆସୁଛନ୍ତି ଓ ଦେଖିକି ଯାଉଛନ୍ତି ନିହାତି ଭାବେ ଯେଉଁ କହୁଥିଲେ କି ସଠିକ୍ ତଥ୍ୟ ଦିଅନ୍ତୁ ସଠିକ୍ ତଥ୍ୟ ଦ୍ୱାରା ଜନଗଣନା ମଧ୍ୟ ଠିକ୍ ହୋଇପାରିବ ନିହାତି ଭାବରେ ବୁକ୍ ଷ୍ଟଲ୍ କେବଳ ବୁକ୍ ପଡ଼ୁନାହିଁ ଏହିଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ଅଭିନୟ ଆୟତ ନାୟକଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍